ଆମେ ଥୋଡ଼ି, ମୁଁ ଏମିତି ସଡନ୍ ସିଟ୍ରେ ଯାଇକି ପହଞ୍ଚିନି। ମୋ ବାପା ଥିଲେ, ବାପା ପରେ ଭାଇ ଆସିଲେ, ଭାଇଙ୍କ ପଛେ ପଛେ ମୁଁ ଗୋଡ଼େଇଛି। ଷ୍ଟ୍ରଗଲ୍ କରି କରି ଭାଇ ଲାଇନ୍କୁ ଆସିଛୁ। ପଚାରିବେ, ତମ ହାତୀକୁ ବି ପଚାରିବେ। ମୋ ଘର ଦୁଆର ମୁହଁରେ ବି ଆସିକି ବସୁଥିଲେ, ମୁଁ କ'ଣ କରୁଥିଲି। ମୁଁ ଯେଉଁଦିନ ଲେଖିବି ରଶ୍ମି ଅଡ଼ିଓ, ସିଏ ବି ସେଦିନ ଲେଖିବେ ଏଇ ଅଡ଼ିଓ। ମୁଁ ଯେଉଁଦିନ ଗାଡ଼ିରେ ଏମିତି ବନଉଥିଲି, ସେ ସେମିତି ବନଉଥିଲେ। ଆଜିକା ଡେଟ୍ରେ ତମେ ମୋତେ କ'ଣ ଡିଜାଇନ୍ ଦେଖାଉଛ? ତମ ଷ୍ଟାଇଲ୍ କ'ଣ ଦେଖାଉଛ? ଏଇ ଯେଉଁ ଲାଇଟ୍ ପ୍ରୋଗ୍ରାମ୍ 3 4ଟା କରିକି ଏମିତି ଏମିତି ହଲଉଛ, ସେଇଟା ଦେଖେଇବନି କହୁଛି। ସେଇ ଯେଉଁ ଭାଡ଼ୁଆ ୟୁଟ୍ୟୁବରୁ କହୁଛି, ତମ ହାତୀକି ଦିନ ମୋ ସାଙ୍ଗକୁ ଧନ୍ୟ ଆଇବୁ, ତାର ଯାହା ଖର୍ଚ୍ଚ ହେବ ମୁଁ ଦେବି। ୟୁଟ୍ୟୁବରକୁ ପଚାରିବ, ସିଏ ତାଙ୍କ ହାତୀ, ତାଙ୍କ ବାଘ, ତାଙ୍କ ରାଜା, ତାଙ୍କ ଛେଳି, ତାଙ୍କ ରାଣୀ, ତାଙ୍କୁ ହିଁ ପଚାରିବ। ସେମାନେ ଯେତେବେଳେ ଅଣ୍ଡାରୁ ଫୁଟି ନଥିଲେ, ସେତେବେଳୁ ମୁଁ ସୁପରଷ୍ଟାର ହେଇକି ଅଛି ଅଲରେଡ଼ି। ଆଉ ତମେ ମୋତେ କ'ଣ ଆଜିକା ଡେଟ୍ରେ ୟୁଟ୍ୟୁବରେ ଫେମସ୍ କରେଇବ ଭାଇ? ହେଁ, ତମ ହାତୀ ବାଘ ଦେଖାଅନି। ଯଦି ହାତୀ ବାଘ ଦେଖିବା ପାଇଁ ତମେ ଯଦି ବି ସେତିକିରେ ଦମ ଅଛି, ତମ ହାତୀକି କହିଦେବ, ତମ ରାଜାକୁ କହିଦେବ, ତମ ଛେଳିକି କହିଦେବ, ତମ ରାଣୀକି ବି କହିଦେବ, ମୁଁ ଆକୁ ଆଇବ, ଡିଜେଲ ସରିବା ପର୍ଯ୍ୟନ୍ତ ମୁଁ ଠିଆ ହେବି। ତମର କାପାସିଟି ଅଛି ତ? ପଚାର ଏଇ ଭାଡ଼ୁଆ ୟୁଟ୍ୟୁବରକୁ କହୁଛି। କାଲି ସକାଳେ କହୁଛ ତମ ହାତୀ ଚାଲିଯିବ ବାଟରେ, ଇଏ ଚାଲିଯିବ ବାଟରେ। ତମ ହାତୀକି କୁହ, ତମର ହାତୀର ଦମ ଅଛି ତ ଠିଆ ହେବ ରାତି ସାରା? ଗୋଟେ ବାଣ ଫୁଟେଇଲେ ସେ ବାଟ ବୁଲେଇନା ପଳେଇବ। ତମ ହାତୀ ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବି ଅଛନ୍ତି। ଗୋଟିଏ ବାଣ ମାରିବେ ତ ସେ ବୁଲେଇକି ପଳେଇବ ଏକାଥରେ। ଭାଇ, ହାତୀ ବାଘ ଛେଳି କେହି ନାହିଁ ଭାଇ, ସମସ୍ତେ ନିଜ ନିଜ ଜାଗାରେ ବେଷ୍ଟ ଅଛନ୍ତି। ତମେ କାହିଁକି ଭିତରେ ପଶିକି କ'ଣ କହିଲ, 2 ଜଣ ଯାକ ଭିତରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିକି ଝଗଡ଼ା ଲଗାଉଛ କାହିଁ କହିଲ?